निर्वाचन पूर्वरु चारि राज्य रे माओ संगठन रो बंद डाकरा आजि ओडिसा समेत चारि राज्य रे बंद डाकरा देछि माओ संगठन ऑपरेशन कगार को विरोध करी चारि राज्य रे बंद डाकरा देछि माओ संगठन ऑपरेशन कगार रे गत तीनि मास रे निपात होइछन्ति 50 माओवादी अप्रैल 2 रे बिजापुर जिला गंगालुर रे टळीथिले 13 माओवादी बंद रे निज उपस्थिति जाहिर ओ बंद को सफल करबा पई चेष्टा करूछे लाल संगठन दंडकारण्य स्पेशल जोनल कमिटी और दक्षिण बस्तर सब जोनल ब्यूरो तरफ बंदा करा दिया जाय छी। बीजापुर जिला छुटवाही कैंप ऊपर माओ संगठन पक्ष आक्रमण सूचना छुटवाही कैंप ऊपर देसी वेरल ग्रेनेड लॉन्च माध्यम रे आक्रमण होई छी। सुरक्षा बाहिनी को पालट आक्रमण रे छत्रभंग देछे लाल संगठन बंद जो सीमांत अंचल हाई अलर्ट जारी कुंबिंग ऑपरेशन को जोरदार करा देछि। सबडे आज डीजीपी सुनील कुमार वंशल दिनिकिया मालकानगिरी गस्त कार्यक्रम रे रही छथि। निपात हेलेणी 50 माओवादी तेबे ये खबर को नहीं आम आलोचना करिबा निर्वाचन पूर्वरु केमिति माओ संगठन बंद डाकरा देछि चारि राज्य रे माओ संगठन बंद डाकरा देछि बाबद रे आलोचना करिबा। विक्रम स्वाई आम मालकानगिरी प्रतिनिधि आम सहित जोडी उचंती। विक्रम, निर्वाचन पूर्वरु चारि राज्य रे माओ संगठन पक्षरु बंद डाकरा दिया जायछि एवं जदि आमे कहिबा ये लाल बाहिनी को निपात करिबारे आमे कोटना कोटी सुरक्षा कर्मी माने मते सफल होउछंती गोटे प्रकार ଅନେକ ବିନିବେଶା ସୁରକ୍ଷା ବାହିନୀ ମାନେ ଅନେକ ଜାଗାରେ ସଫଳତା ପାଇଛନ୍ତି କାହିଁକି ନା ଯେତେବେଳେ 2024 ଜାନୁଆରୀ 1 ତାରିଖରୁ ଆରମ୍ଭ ହେଇଛି ଛତିଶଗଡ଼ରେ ଅପରେସନ କଗାର ଆଉ ଅପରେସନ କଗାର 3 ମାସ ମଧ୍ୟରେ ମାଓ ସଂଗଠନ ର 50 ଜଣ ହାର୍ଡକୋର ମାଓବାଦୀ ଟଳିଛନ୍ତି। ତା ସହିତ ଗତ 15 ଦିନ ମଧ୍ୟରେ ମଧ୍ୟ 20 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ସବୁଠୁ ବଡ କଥା ହେଉଛି ଯେ ଏଇ ଯୋଉ ଅପରେସନ କଗାର ପାଇଁ ମାଓ ସଂଗଠନ ମଧ୍ୟରେ ଛନକା ପଶିଛି କାହିଁକି ନା ଯେତେବେଳେ 2 ଅପ୍ରେଲରେ ବିଜାପୁରରେ 36 ଘଣ୍ଟାର ବଡ ଅପରେସନ ଘଟିଲା ସେ ସମୟରେ 13 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଲା। ତାପରେ ମାଓ ସଂଗଠନ ପ୍ରେସ୍ ବିଜ୍ଞପ୍ତି ଜାରି କଲା ଯେ ଏଇ ଅପରେସନ କଗାରକୁ ସେମାନେ ବିରୋଧ କରୁଛନ୍ତି ଆଉ ସେଥିପାଇଁ 15 ତାରିଖ ଅର୍ଥାତ୍ ଆଜି ବନ୍ଦ ଡାକରା ଦେଇଛନ୍ତି ଚାରି ରାଜ୍ୟରେ ଛତିଶଗଡ଼ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଆଉ ଏଥିପାଇଁ ତମାମ ଚାରି ରାଜ୍ୟର ପୋଲିସ କର୍ମଚାରୀ ସୁରକ୍ଷା ବାହିନୀ ଗୁଇନ୍ଦା ବିଭାଗ ତତ୍ପର ଦେଖାଯାଇଛି ସୀମାକୁ ସିଲ୍ କରାଯାଇଛି ହାଇ ଆଲର୍ଟରେ ଚାରି ରାଜ୍ୟର ପୋଲିସ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଗାମୀ 19 ତାରିଖରେ ଛତିଶଗଡ଼ରେ ନିର୍ବାଚନ ରହିଛି। ତା ସହିତ ଚାରି ରାଜ୍ୟର ନିର୍ବାଚନକୁ ଦୃଷ୍ଟିରେ ରଖି କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆଜି ମଧ୍ୟ ମାଲକାନଗିରି ଆସୁଛନ୍ତି ଡିଜିପି ସୁନୀଲ ବଂଶଲ ଆସୁଛନ୍ତି ମାଓ ସମୀକ୍ଷା କରିବେ। ତା ସହିତ ଯେହେତୁ 19 ତାରିଖରେ ଛତିଶଗଡ଼ ନିର୍ବାଚନ ରହିଛି ସୀମାର ମାଓବାଦୀଙ୍କ ଗତିପତି ଉପରେ ଲକ୍ଷ୍ୟ ରଖାଯିବ। ତା ସହିତ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ଯୋଉ ମାଓ ଅଞ୍ଚଳ ରହିଛି ବିଶେଷ କରି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ କଥା କହିବା କିମ୍ବା କାଲିମାଳା ସୀମାନ୍ତ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ କିଭଳି ଭାବରେ ମାଓ ମୁକାବିଲା କରାଯିବ କୁମ୍ବିଂ ଅପରେସନ ଜୋରଦାର କରାଯିବ ସେଥିପ୍ରତି ବିଶେଷ ଭାବରେ ସମୀକ୍ଷା କରିବେ ଡିଜିପି। କିନ୍ତୁ ବିକ୍ରମ, ଯଦି କହିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ ଯେ ଭାରତରୁ ଯଦି କହିବା ଯେ ମାଓବାଦୀଙ୍କୁ ନିପାତ କରିବାରେ କୋଉଠି ନା କୋଉଠି ନିପାତ କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ ମୂଳପୋଛ କରାଯିବ 3 ବର୍ଷ ଭିତରେ, ଏପଟେ ନିର୍ବାଚନ ରହିଛି ଏବଂ ସେପଟେ ମାଓ ନିପାତ ଏବଂ ଆଜି ମଧ୍ୟ ଡିଜିପି ସୁନୀଲ ବଂଶଙ୍କ ଗସ୍ତ ରହିଛି। ନିଶ୍ଚିତ ରୂପେ ନିମିତ ଦେଖନ୍ତୁ 2014ରୁ 2024 ଦୀର୍ଘ 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ବିଶେଷ କରି ବିଜେପି ସରକାରଙ୍କର ଯୋଉ ଏଇ 10 ବର୍ଷ ମଧ୍ୟରେ ମାଓ ସଂଗଠନ ନିଜର 5000ରୁ ଉର୍ଦ୍ଧ ମାଓବାଦୀଙ୍କୁ ହରାଇଛି। ଯେହେତୁ ଯୋଉ କେନ୍ଦ୍ର ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ ଜୋରଦାର କରାଯାଇଛି ଯାହାକୁ ନିଜେ ସ୍ୱୀକାର କରିଛି ଲାଲ ସଂଗଠନ, ଆଉ ଯେତେବେଳେ ଛତିଶଗଡ଼ରେ ବିଶେଷ କରି ଯୋଉ ମାଓବାଦୀଙ୍କର ଗଡ ରହିଛି ଅଭେଦ୍ୟ ଗଡ ରହିଛି ଅବୁଜମାନ କଥା କହିବା ବିଜାପୁର ରାନ୍ତାବାଡା କଥା କହିବା ଯୋଉ ଅଭେଦ୍ୟ ଗଡକୁ କେନ୍ଦ୍ର ସୁରକ୍ଷା ବାହିନୀ ସିଆର୍ପିଏଫ୍ କଥା କହିବା ବିଏସ୍ଏଫ୍ କଥା କହିବା ତମାମ ଏଇ ଅଞ୍ଚଳରେ କ୍ୟାମ୍ପକୁ ବଢ଼ାଯାଇଛି। ଏଇ 3 ମାସ ମଧ୍ୟରେ ଯଦି କଥା କହିବା 19ରୁ ଉର୍ଦ୍ଧ୍ୱ କ୍ୟାମ୍ପ ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଅମିତ ଶାହ
ଛତିଶଗଡ଼ ଗସ୍ତରେ ଆସିଥିଲେ ସେହି ସମୟରେ ଗୋଟିଏ କଥା କହିଥିଲେ, ସେ ନିଜେ ହିଁ ଅପରେସନ କଗାରର ଘୋଷଣା କରିଥିଲେ। ତା ସହିତ ଆଗାମୀ ଯୋଉ ରହିଛି ନିର୍ବାଚନ ଶେଷ ଯୋଉ ନିର୍ବାଚନ ପରେ ସମଗ୍ର ଦେଶରୁ ମାଓବାଦୀଙ୍କୁ ହଟାଯିବ, ତା ସହିତ ଯୋଉ ଅପରେସନ କଗାର ରହିଛି ବା ଆଣ୍ଟି ନକ୍ସଲ ଅପରେସନ କଥା କହିବା ତାକୁ ଜୋରଦାର କରାଯାଉଛି। ଆଉ ଏସବୁ ଭିତରେ ମାଓ ସଂଗଠନ ନିଶ୍ଚିତ ରୂପେ ମାଓ ଶିବିରରେ ଗୋଟେ ଛନକା ପଶିଛି, ଯୋଉ କେନ୍ଦ୍ର ସରକାରଙ୍କ ଘନ ଘନ ଅପରେସନ ଅପରେସନ ଆଣ୍ଟି ନକ୍ସଲ ଅପରେସନ, ତା ସହିତ ବର୍ତ୍ତମାନ ଯୋଉ ଏଇ ଯୋଉ ବିକ୍ରମ ଗୋଟିଏ ପଟେ ତିନି ମାସରେ 50 ମାଓବାଦୀଙ୍କୁ ନିପାତ କରିବାରେ ସୁରକ୍ଷା କର୍ମୀ ସଫଳ, ଏବଂ ଅନ୍ୟପଟେ ଅମିତ ଶାହଙ୍କର ଯୋଉ ମିଶନ ରହିଛି ଆଣ୍ଟି ନକ୍ସଲ ନିପାତ ଯୋଉ ମିଶନ ରହିଛି, ତିନି ବର୍ଷ ମଧ୍ୟରେ ଭାରତରୁ ଭାରତକୁ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ କରିବା ପାଇଁ ଇଏ ପ୍ରୟାସ କୋଟି ନା କୋଟି ସଫଳ ହେଉଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ବିକ୍ରମ ସ୍ୱାଇଁ, ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।